ଜୟ ଗୋମାତା। ଗାବଃ ବିଶ୍ୱସ୍ୟ ମାତରଃ। ଗାଈ ହେଉଛି ମା ସ୍ୱରୂପ। କିନ୍ତୁ ଆଜି ବଡ଼ ଚିନ୍ତାର ବିଷୟ, ମାଆର ସ୍ୱରୂପ ପାଇଥିବା ସତ୍ତ୍ୱେ ଏହି ଗୋମାତା ଆଜି ବଡ଼ ସଙ୍କଟରେ ଅଛି। ବିଶ୍ୱର ସମସ୍ତ ନାଗରିକ ଚାହୁଁଛନ୍ତି ଯେ ଗୋରକ୍ଷା ହେଉ, କିନ୍ତୁ ଆମେ ଆମର ଦୈନନ୍ଦିନ ଜୀବନରେ ଗୋରକ୍ଷା କରିବା ନିମନ୍ତେ କୌଣସି ଉପାୟ କିମ୍ବା ଯୋଜନା କରିପାରୁନାହୁଁ। ଗୋରକ୍ଷା କରିବା ପାଇଁ ବିଶେଷ ଚେଷ୍ଟା ଆବଶ୍ୟକ ଅଟେ। ଆମେ ସମସ୍ତେ ଚାହିଁଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ ଗୋରକ୍ଷା କାର୍ଯ୍ୟ କରିପାରିବା। ଯେଉଁମାନଙ୍କ ଘରେ ଗାଈ ରଖିବା ପାଇଁ ଉପଯୁକ୍ତ ସୁବିଧା ଅଛି, ତେବେ ସେମାନେ ନିଶ୍ଚିତ ରୂପେ ଗୋପାଳନ କରନ୍ତୁ। ପ୍ରତ୍ୟକ୍ଷ ରୂପରେ ଗୋପାଳନ କରୁଥିବା ଲୋକମାନେ ଧନ୍ୟବାଦର ପାତ୍ର ଅଟନ୍ତି ଏବଂ ଯେଉଁମାନେ ପ୍ରତ୍ୟକ୍ଷ ରୂପରେ ଗୋପାଳନ କରିପାରୁନାହାନ୍ତି, ସେମାନେ ପରୋକ୍ଷ ରୂପରେ ମଧ୍ୟ ଗୋରକ୍ଷା କାର୍ଯ୍ୟ କରିପାରିବେ। ତାହାର ଯୋଜନା ଭିନ୍ନ ଭିନ୍ନ ସମାଜର ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ଭୂମିକା ରହିବ। ଯେମିତି କୃଷକ ସମାଜ ଯଦି ଗୋ ଆଧାରିତ କୃଷି କାର୍ଯ୍ୟ କରିବ, ତେବେ ଗୋରକ୍ଷା ନିମନ୍ତେ ଏକ ବହୁତ ବଡ଼ ସହାୟକ ହେବ। ଗୋ ଆଧାରିତ ଚାଷ ଦ୍ୱାରା ଗୋବର ଓ ଗୋମୂତ୍ରର ଉପଯୋଗିତା ଦିନକୁ ଦିନ ବୃଦ୍ଧି ପାଇବ। ଏହାଦ୍ୱାରା ମାନବ ସମାଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ଖାଦ୍ୟଶସ୍ୟ ଉତ୍ପାଦିତ ହେବ। ଜମିରେ କେଞ୍ଚୁଆ ଜୀବିତ ରହିବା ସହିତ ଜମିର ଉର୍ବରତା ବୃଦ୍ଧି ପାଇବ। ଗୋବର ଓ ଗୋମୂତ୍ରର ଉପକାରିତା କାରଣରୁ ଗୋପାଳକ ମଧ୍ୟ ଅଧିକ ଲାଭାନ୍ୱିତ ହେବ ଏବଂ ଗାଈମାନଙ୍କୁ କଂସେଇଖାନାକୁ ବିକ୍ରି କରିବା ପାଇଁ ଆଉ ସେ ଇଚ୍ଛା କରିବ ନାହିଁ। ଗୋରକ୍ଷା କାର୍ଯ୍ୟରେ ସେହିପରି ମାତୃ ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶୀ ଗାଈ ଦ୍ୱାରା ଉତ୍ପାଦିତ ସମସ୍ତ ସାମଗ୍ରୀ, ଯେପରି ଘରର ସ୍ୱଚ୍ଛତା ପାଇଁ ଗୋନାଇଲ, ଦନ୍ତମଞ୍ଜନ, ସୌନ୍ଦର୍ଯ୍ୟ ପ୍ରସାଧନ ଯଥା ସାବୁନ, ତେଲ, ଫେସୱାଶ୍, ସ୍ୱାସ୍ଥ୍ୟ ପାଇଁ ଗୋଅର୍କ, ମାଲିସ ତେଲ, ପୂଜା ପାଇଁ ଧୂପବତୀ ଏବଂ ଦେଶୀ ଗାଈର କ୍ଷୀର, ଦହି, ଘିଅ ବ୍ୟବହାର କରିବା ଦ୍ୱାରା ପ୍ରତ୍ୟକ୍ଷ ରୂପରେ ଗୋପାଳନ କରୁଥିବା ଲୋକମାନଙ୍କର ଉତ୍ସାହ ବଢ଼ିବ। ଗୋରକ୍ଷା କାର୍ଯ୍ୟରେ ଶିକ୍ଷକ ଓ ଛାତ୍ର ସମାଜର ଭୂମିକା ମଧ୍ୟ ଅତୁଳନୀୟ ଅଟେ। ପ୍ରତ୍ୟେକ ଶିକ୍ଷକ ଛାତ୍ରମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେପରି ଗାଈ ବିଷୟରେ ପ୍ରବନ୍ଧ ଲିଖନ ଏବଂ ଗାଈ ଚିତ୍ରାଙ୍କନ ଏବଂ ସେମାନଙ୍କ ମଧ୍ୟରେ ଗୋ ଆଧାରିତ ବିଷୟରେ ଚର୍ଚ୍ଚା କରିବା ସହିତ ଗାଁ ଗାଁରେ ଜନଜାଗରଣ ସୃଷ୍ଟି କରାଇବା ଏବଂ ଗୋ ଆଧାରିତ କୃଷିକୁ ପ୍ରଚାର ପ୍ରସାର କରିବାରେ ସହଯୋଗ କରିବା। ଅଧିକାଂଶ ଛାତ୍ରକୁ ପ୍ରେରଣା ଦେବେ ଯେ ଗାଈ ଗୋବର ଓ ଗୋମୂତ୍ରର ଉପକାରିତା ଉପରେ ଗବେଷଣା କରନ୍ତୁ। ଗୋରକ୍ଷା କାର୍ଯ୍ୟରେ ଦୋକାନୀ ଏବଂ ବ୍ୟବସାୟୀ ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋବଂଶ ବୃଦ୍ଧିରେ ଗୋ ଉତ୍ପାଦିତ ସାମଗ୍ରୀକୁ ଆମେ ଆମ ନିଜ ଦୋକାନରେ ବିକ୍ରି କରିବା ଏବଂ ଅଧିକରୁ ଅଧିକ ଗ୍ରାହକମାନଙ୍କୁ ଗୋ ଉତ୍ପାଦିତ ସାମଗ୍ରୀ କିଣିବା ପାଇଁ ଉତ୍ସାହିତ କରାଇବା। ଏହାଦ୍ୱାରା ଗୋ ଉତ୍ପାଦିତ ସାମଗ୍ରୀର ଚାହିଦା ବଢ଼ିବ ଏବଂ ଗୋପାଳକ ମଧ୍ୟ ଅଧିକ ଲାଭାନ୍ୱିତ ହୋଇପାରିବ। ଓକିଲ ଏବଂ ପୋଲିସ ସମାଜର ବହୁତ ବଡ଼ ଭୂମିକା ହେଉଛି ସମ୍ବିଧାନ ଦ୍ୱାରା ଲାଗୁ ହୋଇଥିବା ନିୟମ କାନୁନକୁ କଠୋରତାର ସହିତ ପ୍ରଚଳନ କରାଇପାରିଲେ ଗୋହତ୍ୟା ବନ୍ଦ ହୋଇପାରିବ ଏବଂ ଯେଉଁମାନେ ଗୋହତ୍ୟା କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ। ଭୟ ୟା ଭକ୍ତି ମାଧ୍ୟମରେ ଧୀରେ ଧୀରେ ଗୋହତ୍ୟା ବନ୍ଦ ହୋଇପାରିବ। ତେଣୁ ଆସନ୍ତୁ, ଆମେ ସମସ୍ତେ ଆଜି ସଂକଳ୍ପ କରିବା, ଏହି ସମସ୍ତ ପ୍ରକାର ଉପାୟ ମାଧ୍ୟମରେ ଆମେ ଆମର କର୍ତ୍ତବ୍ୟ ପାଳନ କରିବା। ଗୋବଂଶକୁ ସୁରକ୍ଷା କରିବା ସହିତ ଆମର ଭବିଷ୍ୟତ ମଧ୍ୟ ଆମେ ସୁରକ୍ଷିତ କରିପାରିବା। ବର୍ତ୍ତମାନ ପରିପ୍ରେକ୍ଷୀରେ କେଶବ ସେବା ସଂସ୍ଥାନ ଦ୍ୱାରା ସଞ୍ଚାଳିତ କରଞ୍ଜେଇ ଗୋଶାଳା ଗୋବଂଶର ସୁରକ୍ଷା ନିମନ୍ତେ କାର୍ଯ୍ୟରତ ଅଛି। ଆପଣମାନେ ମଧ୍ୟ ଅଧିକରୁ ଅଧିକ ସଂଖ୍ୟକ ଏହି ସେବା କାର୍ଯ୍ୟରେ ଯୋଗ ଦେଇ ନିଜର ପୁଣ୍ୟ ଲାଭ କରନ୍ତୁ। ଧନ୍ୟବାଦ।